ନମସ୍କାର ଦର୍ଶକ ବନ୍ଧୁ ମୁଁ ସତ୍ୟ ସ୍ୱାଗତ କରୁଛି ନ୍ୟୁଜ୍ ନାଇଣ୍ଟି ନାଇନ୍ ଓଡ଼ିଶାକୁ ଆଜିଠୁ ରାଜ୍ୟରେ ବଦଳିବ ପାଗ ଖରା ତାତି କମିବ ରାଜ୍ୟରେ ଅଧିକାଂଶ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ଥିବାରୁ ରାଜ୍ୟବାସୀଙ୍କୁ ଅସହାୟ ତାତିରୁ ଆଶ୍ୱସ୍ତି ମିଳିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ টুইট কৰি এই সূচনা দিয়া যায় পাণিপাক কেন্দ্ৰ সূচনা অনুসাৰে আগামী তিনি চাৰি দিন ভিতৰত ৰাজ্যৰে কাবৈশাখী হবাৰ সম্ভাৱনা ৰচি চল জাণিব খবৰ কৈছে সম্পূৰ্ণ খবৰ উপে নজৰ পকাই পূৰ্বৰ আপোনাক ৰিকুৱেষ্ট ভিডিঅ'টিক লাইক কৰি চানেলোক সবসক্ৰাইব কৰি পাঠ্যেলাইকানু অলপ ক্লিক কৰি দিয়ন্তু যাফল এমি গুৰুত্বপূৰ্ণ খবৰ আছিলে আপোনাৰ সৰ্বপ্ৰথমে পাইপাৰিব আজি ৰাজ্যৰে বদলিব পাগ তাপমাত্ৰা হ্ৰাস পাইব বাইছ তাৰিখ অৰ্থাৎ আচন্ত কালি ঠাইত ওড়াৰে কাবৈশাখী প্ৰভাৱ आरम्भ हे ପୁରୀ ଖୋର୍ଦ୍ଧା ନୟାଗଡ଼ ଗଞ୍ଜାମ ଗଜପତି କନ୍ଧମାଳ ମୟୂରଭଞ୍ଜ କଟକ ନବରଙ୍ଗପୁର ସୁନ୍ଦରଗଡ଼ ରାୟଗଡ଼ା ଓ କୋରାପୁଟରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ ବାଇଶ ତାରିଖରୁ କାଳବୈଶାଖୀ ସମ୍ଭାବନା ଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ଆକଳନ ଅନୁସାରେ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ବଢ଼ିବ ଆସନ୍ତା ତିନିରୁ ଚାରି ଦିନ ଯାଏଁ କାଳବୈଶାଖୀ ପ୍ରଭାବ ଅନୁଭବ ହେବ ତେଣୁ ବିଭିନ୍ନ ଜିଲ୍ଲା ପାଇଁ ଆଗାମୀ ଚବିଶ ଘଣ୍ଟା ମଧ୍ୟରେ ଗ୍ରୀଷ୍ମ ଲହରୀ ପାଇଁ ଜାରି ହୋଇଥିବା ଚେତାବନୀ ହଟାଇ ଦିଆଯାଇଛି ତିନି ଦିନ ମଧ୍ୟରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ଦୁଇରୁ ଚାରି ଡିଗ୍ରୀ ସେଲସିୟସ୍ ତଳକୁ ଖସିବାର ସମ୍ଭାବନା ରହିଛି ତେଇଶ ତାରିଖରେ କାଳବୈଶାଖୀ ସର୍ବାଧିକ ପ୍ରଭାବ ରହିବ

से सूचना मिली नहीं